ଭୟଙ୍କର ଭୂମିକମ୍ପରେ ଥରିଲା ପାକିସ୍ତାନ, ଦୁଇ ଫାଳ ହୋଇଗଲା ରାସ୍ତା, ମାଟି ଗାଁରେ ପଶିଗଲା ଗାଡ଼ି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଆମର ନୂଆ ନୂଆ ଭିଡ଼ିଓ। ଭୂମିକମ୍ପର ଝଟକାରେ ରାଜଧାନୀ ଦିଲ୍ଲୀ ସମେତ ଦୋହଲିଲା ସମଗ୍ର ଭାରତ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ତୀବ୍ର ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ପାକିସ୍ତାନରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଭୂମିକମ୍ପ ତୀବ୍ରତାର ରିକ୍ଟର ସ୍କେଲରେ 6.3 ରହିଥିବା ବେଳେ ରାସ୍ତାଘାଟ ଫାଟି ଆଁ ହୋଇଛି। ଭୂମିକମ୍ପର ଝଟକାରେ ପାକିସ୍ତାନର ଅଧିକୃତ କାଶ୍ମୀର ପିଓକେ ଖିନ୍ ବିନ୍ ହୋଇଯାଇଛି। କେଉଁଠି ରାସ୍ତା ଧସି ଯାଇଛି ତ ପୁଣି କେଉଁଠି ବଡ଼ ବଡ଼ କୋଠା ଧୂଳିସାତ୍ ହୋଇଯାଇଛି। ଏପରିକି ରାସ୍ତା ଉପରେ ଗାଡ଼ି ଥିବା ଗୁଡ଼ିକ ମଧ୍ୟ ମାଟିରେ ମିଶି ଯାଇଛି। ଭୂମିକମ୍ପରେ 5 ମୃତ ଥିବା ବେଳେ 50 ଆହତ ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭୂମିକମ୍ପର ସବୁଠୁ ଅଧିକା କ୍ଷତିଗ୍ରସ୍ତ ହୋଇଥିବା ପାକିସ୍ତାନର ମିରପୁର। ଏଠାରେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ମଧ୍ୟ ମାଟିରେ ମିଶି ଯାଇଥିବା ବେଳେ ମୃତଦେହଙ୍କ ସଂଖ୍ୟା ସ୍ପଷ୍ଟ ଜଣାପଡ଼ିନାହିଁ। ଲାହୋରଠାରେ 173 କିଲୋମିଟର ଦୂରରେ ଜାଟଲାନ୍ ଭୂମିକମ୍ପ କେନ୍ଦ୍ରସ୍ଥଳୀ ହୋଇଥିବା ବେଳେ ଏହାର ନିକଟସ୍ଥ ଅଞ୍ଚଳରେ ଏହାର ଭୟଙ୍କର ପ୍ରଭାବ ପଡ଼ିଛି। ତେବେ ଭାରତରେ ଭୂକମ୍ପ ଅନୁଭୂତ ହୋଇଥିବା ମଧ୍ୟ ସେପଟେ ସେତେଟା କ୍ଷୟକ୍ଷତି ହୋଇନାହିଁ। ଏହା ପୂର୍ବରୁ 2005ରେ ଜାମ୍ମୁ କାଶ୍ମୀରରେ ଭୟଙ୍କର ଭୂମିକମ୍ପ ହୋଇଥିଲା। 7.6 ତୀବ୍ରତାର ଏହି ଭୂମିକମ୍ପ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା।